ଲଗାତାର ରାଜ୍ୟରେ ଛଅ ସ୍ତରରେ ତାର ଯେଉଁ ବର୍ଷା ରହିଛି ଭାରି ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମର ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦ ଠାକୁରଠାରେ ପାଖାପାଖି 85 ମିଲିମିଟର ରେକର୍ଡ କରାଯାଇଛି। ସର୍ବତ ଦିନ ତାପମାତ୍ରା ଯଦି ଦେଖିବା ନୂଆପଡ଼ାଠାରେ ଆମର ଯେଉଁଟାକି 41.4 ଡିଗ୍ରୀ ସେଲସିୟସ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି 6ଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକ ମଧ୍ୟ ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ଯଦି ଦେଖିବା ତାପମାତ୍ରା ଆମର ଯେଉଁଟାକି ପାଖାପାଖି 35.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି କଟକରେ ମଧ୍ୟ ଆମର 36 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା। ବର୍ତ୍ତମାନ ସମୟରେ ଯଦି ଦେଖିବା କୋଡ଼ିଏ ଆମର ରହୁଛି ଯେଉଁ ପୂର୍ବ ପଶ୍ଚିମ ଭାବେ ଗୋଟିଏ ନିମ୍ନଚାପ ରେଖା ସକ୍ରିୟ ରହିଛି। ତା ସହିତ ଆଉ ଏକ ନିମ୍ନଚାପ ରେଖା ଯେଉଁଟାକି ଝାଡ଼ଖଣ୍ଡ ପାଖାପାଖି ମଧ୍ୟ ଅତିକ୍ରମ କରୁଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟମକ ରହୁଛି ତା ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ଖାସ କରି ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହୁଛି ସେଥିରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହୁଛି। କିଛି ଜିଲ୍ଲାରେ ମଧ୍ୟ ଭାରି ବର୍ଷା ପାଇଁ ଆମର ଚେତାବନୀ ଜାରି କରିଛି। ଏଇ ଯେଉଁ ବର୍ଷାର ପ୍ରଭାବ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି ସେଥିରେ ସୂଚନା ଜାରି କରାଯାଇଛି ଆମର ଦ୍ୱିତୀୟ ସପ୍ତାହ 17-23 ତାରିଖ ମଧ୍ୟରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2-4 ଡିଗ୍ରୀ ପାଇଁ ଅଧିକ ରହିବାର ସମ୍ଭାବନା ରହୁଛି। ତଥା କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବାର ମଧ୍ୟ ସମ୍ଭାବନା ରହିଛି।